ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଶୁଆ ଦେଖିବା ଶୁଭ ସଂକେତ ବୋଲି କୁହାଯାଏ। ଏହାର ଅର୍ଥ ଆପଣଙ୍କୁ ହଠାତ୍ କେଉଁଠାରୁ ଧନଲାଭ ହେବ। ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ମହୁମାଛି ବସା ଦେଖିବା ମଧ୍ୟ ଶୁଭଙ୍କର ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଆୟରେ ବୃଦ୍ଧି ହେବ ଏବଂ ଭବିଷ୍ୟତରେ ଘରେ ସୁଖ ସମୃଦ୍ଧି ଭରପୁର ରହିବ, ହସ ଖୁସିରେ ଦିନ ମଧ୍ୟ କଟିବ। ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେବୀ ଦେବତାଙ୍କୁ ଦେଖିବା ଅର୍ଥ ଆଗାମୀ ଦିନରେ ଆପଣଙ୍କର ହେବାକୁ ଥିବା କାମରେ ନିଶ୍ଚୟ ସଫଳତା ମିଳିବ। ଏହା ସହ ଆମଦାନୀର ସ୍ରୋତ ବୃଦ୍ଧି ପାଇବ, ହଠାତ୍ ଧନପ୍ରାପ୍ତି ମଧ୍ୟ ହେବ। ସ୍ୱପ୍ନରେ ଫଳ ଭର୍ତ୍ତି ଗଛ ଦେଖିବା କିମ୍ବା ଏକାଧିକ ଗଛରେ ଫଳ ଭର୍ତ୍ତି ହୋଇଥିବା ଦେଖିବା ମଧ୍ୟ ଶୁଭଙ୍କର ହୋଇଥାଏ। ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କୁ ବହୁତ ଧନପ୍ରାପ୍ତ ହେବ, ଧନୀ ହେବାର ଆଶଙ୍କା ମଧ୍ୟ ଅଧିକ ରହିବ। ସ୍ୱପ୍ନରେ କଳା ରଙ୍ଗର କଙ୍କଡ଼ା ପିଛା ଦେଖିବା ମଧ୍ୟ ଶୁଭଙ୍କର ବୋଲି କୁହାଯାଏ। ଏହାର ଅର୍ଥ ହଠାତ୍ ଆପଣଙ୍କୁ ବହୁ ଧନପ୍ରାପ୍ତ ହେବ ବୋଲି ଆଶଙ୍କା ଥାଏ।